ନମସ୍କାର, ଜୟ ଜଗନ୍ନାଥ। Welcome to my mini vlog. ଆମ ଟାଙ୍କିରେ ଗୋଟେ ବଢ଼ିଆ ପିଜୁଳି ଗଛ ହେଇଛି, ସେଥିରୁ କିଛି ଆଣିଥିଲେ ପିଜୁଳି। ଆଉ ଏଠି ବାପା 2 ଜଣ ଲୋକଙ୍କୁ ଡାକିଛନ୍ତି ନଡ଼ିଆ ବିଛେଇବା ପାଇଁ, ଆଉ ମୁଁ ନେଇକି ତାଙ୍କୁ ଥଣ୍ଡା ଟିକେ ଦେଇଦେଲି। ତାପରେ ଏଠି ମୋର ଯେଉଁ ମଝିଆ ଦେଢ଼ଶୁରଙ୍କ ପାଇଁ ମାନସିକ ଥିଲା, ତାରିଣୀଙ୍କ ପାଖରେ 108ଟା ନଡ଼ିଆ ପିଟା ହେବ, ସେଥିପାଇଁ ଆମର ଏଠି ନଡ଼ିଆ ବିଛା ହେଉଛି। ଆଉ ଏଠି ଆମର ଲଞ୍ଚରେ ଆଜି ମାଛ ତରକାରୀ ହେଇଥିଲା। ଯାହା ବି ଘରକୁ ସବୁ ଜିନିଷ ଆସୁଛି, ମୋ ଝିଅ ତାକୁ ମାଡ଼ି ବସୁଛି। ସେ କ'ଣ ଅଛି କ'ଣ ନାହିଁ ଦେଖିବ ବୋଲି ଖାଲି ମାଡ଼ି ବସୁଛି। ଆଉ ଏଇ ଗାଡ଼ିଟା କୁହୁର ପିଇସି ନାନୀ ଗିଫ୍ଟ କରିଛନ୍ତି। ଆଉ କମେଣ୍ଟରେ କହିବେ ଏଇଟା କେମିତି ଲାଗୁଛି ଆପଣମାନଙ୍କୁ। ଏଠି ଜେଜେମା ନାତୁଣୀ ତାଙ୍କର 2 ଜଣ ଏଠି ଖେଳା ଖେଳି ହେଉଛନ୍ତି। ସନ୍ଧ୍ୟା ହେଲା ମାତ୍ରେ ସବୁ ଖରାପ ଜିନିଷ ଖାଇବାକୁ ଇଚ୍ଛା ହେଉଛି। ସେ ଦେହ ପାଇଁ ଭଲ ନ ହଉ ପଛେ ଟିକେ ପାଟିକୁ ଭଲ ଲାଗୁଛି ବୋଲି ଛଣାଛଣି ନହେଲେ ଟିକେ ଭଲ ଲାଗୁନି। ଏଠି ମୁଁ ସବୁ କାଟିକି ଏଠି ମୁଁ ଏଠି ରେଡ଼ି କରି ରଖିଦେଲି। ମୋ ଯା ଆସିକି ମୋତେ ଟିକେ ହେଲ୍ପ କଲେ। ଆଉ ମୁଁ ସେପଟେ ରାତି ପାଇଁ ରୁଟି ଚକୁଟିକି ରଖିଦେଲି। ଆଉ ଟମାଟୋ ସସ୍ ଲଗେଇ ଦେଇକି ପେଟେ ଖାଇ ଦେଇକି ଗଲି ଝିଅ ପାଖକୁ। ଝିଅ ଦେଖିଲା ବେଳକୁ ଏଠି ଠିଆ ହେବ ବୋଲି ସେ କ'ଣ ହେଉଛି ଏଠି, ଆଉ ସେ ବସୁନି କି ଚାଲୁ, ମାନେ ଟୋଟାଲ୍ ସେ ହାମ୍ବୁଡ଼ଉନି, ଖାଲି କହୁଛି ମୁଁ ଠିଆ ହେବି। ଠିଆ ହେଉଛି, ଦୁଲଦାଲ ପଡ଼ୁଛି।